ଯବାନଙ୍କ ପାଇଁ କାନ୍ଦୁଛି ଜନ୍ମ ମାଟି। ଦେଶର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଯିଏ କହୁଥିଲା, ସିଏ ଏଇ ଦେଶର ସୁରକ୍ଷା କରୁ କରୁ ଜୀବନ ହାରିଲା। ଏଇ କଥା କାଲି କହିବ ଆଉ ଲାଗର ମୁଣ୍ଡାଙ୍କର ଉଦାହରଣ ମଧ୍ୟ ଦେବ, କିନ୍ତୁ ଲାଗରଙ୍କୁ ଆଉ ପାଖରେ ପାଇବ ନାହିଁ। ଯେତେବେଳେ ଲାଗରଙ୍କ କଥା କୁହାଯାଇଛି, ଦେଖୁଛନ୍ତି ଏବେ ତାର ଚିତ୍ର। ଗାଁର ଲୋକମାନେ, ଯେଉଁମାନେ ଶେଷ ଦୃଶ୍ୟ ପାଇଁ ଅଛନ୍ତି, ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଲାଗରଙ୍କ ପାଇଁ ଝୁରୁଛି ଏଇ ଗାଁ ମାଟି, ଏଇ ଦେଶର ମାଟି। ଯୋଉ ବ୍ୟକ୍ତି ନିଜ ଗାଁ ଛାଡ଼ି, ନିଜ ପରିବାର ଛାଡ଼ି ଏଇ ଦେଶ ପାଇଁ ସୁରକ୍ଷା ଦେବାକୁ ଯାଇଥିଲେ, ସେହି ବ୍ୟକ୍ତି ହେଉଛନ୍ତି ଚମ୍ପୁଆ ମାଟିର ଜାମୁଦଲ ଗାଁର ବୀର ଯବାନ ଲାଗର ମୁଣ୍ଡା। ବିଏସ୍ଏଫ୍ରେ କାର୍ଯ୍ୟରତ ଏହି ବ୍ୟକ୍ତି ଦୀର୍ଘ 34 ବର୍ଷ କାର୍ଯ୍ୟ କରୁ କରୁ ହଠାତ୍ ଯେ ଦିନେ ତାଙ୍କୁ ଏହି ମୃତ୍ୟୁ ନିଜ ଆଡ଼କୁ ଟାଣି ନେବ, ସେ କଥା ସିଏ ଅବା କେମିତି ଜାଣିଥାନ୍ତେ? ଚମ୍ପୁଆ ଥାନା ଅନ୍ତର୍ଗତ ଜାମୁଦଲ ଗାଁର ଲାଗର ମୁଣ୍ଡାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଆସାମର ବିଏସ୍ଏଫ୍ ଯବାନ 19ତମ ବାଟାଲିୟନ ଧୁବରଠାରେ ଗୋହିତ ସେକ୍ସନରେ କାର୍ଯ୍ୟରତ ଥିଲେ। ସେ ଦୀର୍ଘ 34 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। କର୍ତ୍ତବ୍ୟରତ ଥିବାବେଳେ 16 ତାରିଖରେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଶନିବାର ତାଙ୍କ ମରଶରୀରକୁ ଅଣାଯାଇଥିଲା। ଗାଁରେ ପରିବାରଙ୍କ ସମେତ ଗ୍ରାମବାସୀ ଓ ସ୍ଥାନୀୟ ପ୍ରଶାସନଙ୍କ ଉପସ୍ଥିତିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହୋଇଛି। ତାଙ୍କର ମୃତ୍ୟୁରେ ଗାଁରେ ତଥା ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ସରପଞ୍ଚ, ଉପଜିଲ୍ଲାପାଳ ସୁକାନ୍ତ ମାଝୀ, ତହସିଲଦାର ଡକ୍ଟର ସାଇ ସାମନ୍ତ ହୋତା, ଅତିରିକ୍ତ ଜିଲ୍ଲାପାଳ ଶର୍ମିଷ୍ଠା ସାହୁ, ଆଇଆଇସି ଗଗନ ବିହାରୀ ନାୟକ ଓ ପୋଲିସ ପ୍ରଶାସନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଚମ୍ପୁଆ ସରସପୋଷୀରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ଗେଟ୍ ନ୍ୟୁଜ୍ ଓଡ଼ିଆ।